ଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ସେ ହେଲେ ଧନଦାତ୍ରୀ, ସମସ୍ତଙ୍କୁ ଧନ ପ୍ରଦାନ କରନ୍ତି। ହଁ, ଦେଖନ୍ତୁ ଆଜ୍ଞା, ତାଙ୍କର ବାସସ୍ଥାନ ହେଲା ବୈକୁଣ୍ଠପୁରରେ, ନାରାୟଣଙ୍କର ବକ୍ଷସ୍ଥଳରେ ସେ ବାସ କରି ରହନ୍ତି। ସେଇ ଯେଉଁ ମା ଲକ୍ଷ୍ମୀ, ତାଙ୍କର ପେଚା ବାହନ ଅଟେ। କାହିଁକି ଆଜ୍ଞା? ତାର କାରଣ କ'ଣ? କିଏ ସେ ବାହନ ଦେଇଥିଲା? ଆସନ୍ତୁ ଇଏ ସମ୍ପର୍କରେ ଆମେ ଶାସ୍ତ୍ରୀୟ ଆଲୋଚନା ମାଧ୍ୟମରେ ଜାଣିବା। ଯୋଗାରୂଢ଼ ପୁରୁଷ ହେଲେ ଶିବ। ସେ ଯେତେବେଳେ ତପସ୍ୟା କରନ୍ତି ପାତାଳପୁରରେ, ବର୍ଷ ବର୍ଷ କଳ୍ପ କଳ୍ପ ବିତିଯାଏ, ତାଙ୍କର ତପସ୍ୟା ଚାଲିଥାଏ, ଭଗ୍ନ ହୁଏ ନାହିଁ। ଯେତେବେଳେ ମହାପ୍ରଳୟ କାଳ ଉପସ୍ଥିତ ହୁଏ, ସେତେବେଳେ ଶିବ ମହାକାଳ ରୂପକୁ ଧାରଣ କରି ଇଏ ସଂସାର ପ୍ରଳୟ କରନ୍ତି। କାହିଁକି ନା ସିଏ ହେଉଛନ୍ତି ସଂହାରକର୍ତ୍ତା। ମହାପ୍ରଳୟ କାଳ ସମୟରେ ଶିବ ପ୍ରକୃତିକୁ ତିନି ଭାଗ କଲେ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ନାମରେ। ମହାଲକ୍ଷ୍ମୀ ଆଉ ମହାସରସ୍ୱତୀଙ୍କୁ ବିଷ୍ଣୁଙ୍କୁ ଦେଲେ। ଧନଦାତ୍ରୀ ହେଲେ ଲକ୍ଷ୍ମୀ, ବିଦ୍ୟାଦାତ୍ରୀ ହେଲେ ସରସ୍ୱତୀ। ତେଣୁ ବିଷ୍ଣୁ ଧନ ଏବଂ ବିଦ୍ୟା ଦିଟା ଜିନିଷ ତାଙ୍କୁ ପ୍ରାପ୍ତ ହେଲା। ବାକି ରହିଲେ ମହାକାଳୀ। ଏଇ ମହାକାଳୀଙ୍କୁ ଶିବ ମହାକାଳ ରୂପ ଧାରଣ କରି ତାଙ୍କୁ ଗ୍ରହଣ କଲେ। କାଳ ଦି ପ୍ରକାର ଅଛି। ହଁ, ଦେଖନ୍ତୁ, ଗୋଟେ ଶୁଭ କାଳ, ଅପରଟି ଅଶୁଭ କାଳ। ଶୁଭ କାଳର ପ୍ରତୀକ ହେଲେ ଧଳା ପେଚା, ଅଶୁଭ କାଳର ପ୍ରତୀକ ହେଲେ କଳା ପେଚା। ଯଦି ଅର୍ଦ୍ଧରାତ୍ରରେ ଅଶୁଭ କାଳର ସଂକେତ ଅର୍ଥାତ କଳା ପେଚା ବୋବାଏ, ତାହେଲେ ଆପଣଙ୍କର ଦାରିଦ୍ରତା ଦେଖାଯିବ ଆଜ୍ଞା ନିଶ୍ଚୟ। ସେ ସ୍ଥାନକୁ ଲକ୍ଷ୍ମୀ ଆସନ୍ତି ନାହିଁ, ବହୁ ଦୁଃଖ ଦୁର୍ଦ୍ଦଶା ସହ୍ୟ କରିବାକୁ ପଡ଼େ। ଯେତେ ଧନୀବାନ ଲୋକ ହେଇଥାଉ, ସେ ନିଶ୍ଚୟ ଦରିଦ୍ରରେ ପରିଣତ ହୁଏ। ଏକଥା ନିଶ୍ଚୟ ଭୁଲିବେନି ଆଜ୍ଞା, ମନେ ରଖିଥିବେ। ଏବଂ ଶୁଭକାଳ ଧଳା ପେଚା ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ଛାତ ଉପରେ ହେଉ କିମ୍ବା ବୃକ୍ଷ ଉପରେ ହେଉ ବୋବାଏ, ତାହେଲେ ଶୁଭ ସଂକେତର ସୂଚନା ମିଳିଥାଏ। ନିଶ୍ଚୟ ଲକ୍ଷ୍ମୀ ସେ ସ୍ଥାନକୁ ଆସନ୍ତି, ଧନରତ୍ନ ହୀରା ଲୀଳାରେ ପରିପୂର୍ଣ୍ଣ ହେଇଯାଏ। ତାର ସବୁ ଏଇ କାରଣ ଅଛି। ଶିବ ଡାକିଲେ ମା ଲକ୍ଷ୍ମୀକୁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଇଏ 11ଟା ନାମ ହଉଛି ଲକ୍ଷ୍ମୀଙ୍କର। ଶିବ କହିଲେ, ଲକ୍ଷ୍ମୀ ତମେ ହେଲ ଶୁଭ, ତେଣୁ ତମକୁ ଶୁଭକାଳ ଅର୍ଥାତ୍ ଧଳା ପେଚାକୁ ମୁଁ ଦଉଛି, ତମେ ବାହନ ରୂପରେ ଗ୍ରହଣ କରି ନିଅ। ଶିବଙ୍କ କଥାକୁ ଶୁଣି ଲକ୍ଷ୍ମୀଙ୍କର ସେଇଦିନ ଠାରୁ ତାଙ୍କର ବାହନ ହେଲେ ପେଚା। ଆଉ ଯେଉଁ ରହିଲେ କଳା ପେଚା, ସେ କାଳ ରୂପରେ ରହିଲେ। ଧଳା ପେଚାକୁ ମା ଲକ୍ଷ୍ମୀ ନିଜର ବାହନ ରୂପେ ଆଦରି ନେଲେ। ହଉ ଆଜ୍ଞା, ଆପଣମାନେ ଭିଡ଼ିଓ ଶ୍ରବଣ କରୁଥିଲେ ମା ଲକ୍ଷ୍ମୀଙ୍କର ପେଚା ବାହନ କାହିଁକି ଅଟେ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ପୁନଶ୍ଚ ଆଗାମୀ ଦିନରେ ଏହି ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।